आईपीएल 2025 रे चौका मारी रेकर्ड भांगिले 𝒂𝒔 ଆୟର ପଛରେ ରହିଗଲେ ଅନେକ କିମ୍ବଦନ୍ତୀ। आईपीएल 2025 𝒂𝒔 ଆୟର पंजाब किंग ପାଇଁ ଏକ ଅଧିନାୟକ ଅଂଶରେ ଖେଳୁଥିଲେ। ସେ ଲକ୍ଷ୍ୟ ସୁପର ଜାୟଣ୍ଟସ୍ ବିପକ୍ଷରେ ଚୌକା ମାରି ଦଳକୁ ବିଜୟ କରୁଥିଲେ। ହଁ ଆଜ୍ଞା, 𝒂𝒔 ଆୟର ପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 30ଟି ବଲ୍ ସାମ୍ନା କରି 52 ରନ୍ କରିଥିଲେ। ଏହି ସମୟରେ ସେ 3 ଚୌକା ଏବଂ 4 ଚୌକା ମାରିଥିଲେ। ଏହି ମ୍ୟାଚ୍ ସମୟରେ ଆୟର ତାଙ୍କର ନାମରେ ଏକ ରେକର୍ଡ କରିଥିଲେ। ହଁ ଦର୍ଶକ ବନ୍ଧୁ, ସେ ଆଇପିଏଲ୍ର ଅଧିନାୟକ ଭାବରେ ସର୍ବାଧିକ ଚୌକା ମାରି ମାଲାମାଲ ସମସ୍ତ ସ୍ଥାନରେ ପହଞ୍ଚିଥିଲେ। ଚୌକା ରେକର୍ଡ ଦୃଷ୍ଟିରୁ ଆୟର ଅନେକ କିମ୍ବଦନ୍ତୀଙ୍କୁ ପଛରେ ପକାଇ ଦେଇଛନ୍ତି। ଆୟର ଆଡ଼ ଗିଲଷ୍ଟଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, 𝒂𝒔 ଆୟର ଆଇପିଏଲ୍ ଅଧିନାୟକ ଭାବରେ ଏପର୍ଯ୍ୟନ୍ତ 83ଟି ଚୌକା ମାରିଛନ୍ତି। ଏହି ତାଲିକାରେ ବିଶ୍ୱରେ ମହେନ୍ଦ୍ର ସିଂ ଧୋନି ଅଛନ୍ତି। ଧୋନି 218ଟି ଚୌକା ମାରିଛନ୍ତି। ଆପଣ କହି ରଖୁଛୁ ଯେ ଲକ୍ଷ୍ୟ ପ୍ରଥମେ ବ୍ୟାଟିଂ କରି ପଞ୍ଜାବକୁ 172 ରନ୍ ଟାର୍ଗେଟ୍ ଦେଇଥିଲା। ହଁ ଆଜ୍ଞା, ଜବାବରେ ପଞ୍ଜାବ 16 2 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା କ୍ରିକେଟ।